ଆପଣ ପ୍ଲସ୍ ଟୁ ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରୁଥିଲେ ତାହେଲେ এই ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ପ୍ଲସ୍ ଟୁ ପ୍ରଥମ ସିଲେକ୍ସନ୍ ଲିଷ୍ଟ ବାହାରି ସାରିଛି। ଆପଣଙ୍କ ନାଁ ମେରିଟ୍ ଲିଷ୍ଟରେ ଆସିଛି କି ନାହିଁ, କେଉଁ କଲେଜ ମିଳିଛି, ସିଲେକ୍ଟ ହୋଇଥିଲା ପରେ କ'ଣ କରିବାକୁ ପଡ଼ିବ, ସମସ୍ତ ସୂଚନା ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଦେବି। ଅନେକ ପିଲା ଏବେ ବି ଜାଣିପାରୁନାହାନ୍ତି କେମିତି ମେରିଟ୍ ଲିଷ୍ଟ ଚେକ୍ କରିବେ, ସେଥିପାଇଁ ଆଜି ମୁଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଆପଣ ଏ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଏଇଭଳି ସରକାରୀ ଅପଡେଟ୍, ଆଡ଼ମିସନ୍, ସ୍କଲାରସିପ୍ ଏବଂ ଏଜୁକେସନ୍ ସମ୍ବନ୍ଧୀୟ ସଠିକ୍ ସୂଚନା ସବୁଠାରୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ ହେଲା ପରେ ଆପଣ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଓପନ୍ କରିବେ। ସେଠି ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣ ସାମ୍ସ ଓଡ଼ିଶାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସାମ୍ ଓଡ଼ିଶା ପୋର୍ଟାଲର ପେଜ୍ଟି ଓପନ୍ ହେଇଯିବ। ଆପଣଙ୍କୁ ତା ଭିତରୁ ଗୋଟେ ନ୍ୟୁ ଅପସନ୍ ଅଛି, ହାୟର ସେକେଣ୍ଡାରୀ ସ୍କୁଲ ପ୍ଲସ୍ ଟୁ ଆଡ଼ମିସନ୍, ସେଇଥିରେ କ୍ଲିକ୍ କରିବେ। ସେଇଟା କ୍ଲିକ୍ କଲା ପରେ ଆପଣଙ୍କ ପେଜ୍ଟି ଓପନ୍ ହେଇଯିବ। ସେ ପେଜ୍ରେ ଶୋ କରିବ ନୋ ୟୋର ସିଲେକ୍ସନ୍ ଷ୍ଟାଟସ୍। ଆପଣଙ୍କୁ ସେଠି ଶୋ କରିବ ବାରକୋଡ଼ ନମ୍ବର, ରେଜିଷ୍ଟର ମୋବାଇଲ ନମ୍ବର, ଏଣ୍ଟର କ୍ୟାପଚା। ତ ବାରକୋଡ଼ ନମ୍ବର କେମିତି ପାଇବେ ନା, ଯେଉଁ ଆପଣ ଫର୍ମ ଫିଲ୍ଅପ୍ କରିଥିବେ ସେ ଉପରେ ଗୋଟେ କ୍ୟାପ୍ ନମ୍ବର ଲେଖା ହେଇଥିବ, ତାକୁ ଆମେ ବାରକୋଡ଼ ନମ୍ବର କହୁଛୁ। ସେ ବାରକୋଡ଼ ନମ୍ବରଟା ସେଠୁ ଦେଖିକି ବାରକୋଡ଼ ନମ୍ବର ଯାହା ଲେଖିବେ। ଆପଣ ଯେଉଁ ମୋବାଇଲ ନମ୍ବରଟା ରେଜିଷ୍ଟର କରିଥିଲେ ସେ ମୋବାଇଲ ନମ୍ବରଟା ଲେଖିବେ ଏବଂ କ୍ୟାପଚା ଯାହା ଥିଲା ତାକୁ ସଠିକ୍ ଭାବରେ କ୍ୟାପଚା ଜାଗାରେ ଫିଲ୍ଅପ୍ କରିକି ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ଟି ଶୋ କରିବ। ଆପଣ ବାରକୋଡ଼ ନମ୍ବର ଶୋ କରିବ, ଆପ୍ଲିକା ନେମ୍ ଆପଣଙ୍କର ଶୋ କରିବ, ଆଉ ଅପସନ୍ ନମ୍ବର ଶୋ କରିବ, ନେମ୍ ଅଫ୍ HSS ଶୋ କରିବ, କେଉଁ କଲେଜରେ ଆପଣଙ୍କ ପ୍ରଥମ ସିଲେକ୍ସନ୍ ହେଇଛି ସେଇଟା ଶୋ କରିବ, ଆପଣଙ୍କ ଷ୍ଟ୍ରିମ୍ ଶୋ କରିବ, ସିଲେକ୍ସନ୍ କ୍ୟାଟାଗୋରୀ ଶୋ କରିବ, ଆଡ଼ମିସନ୍ ଡେଟ୍ ଶୋ କରିବ। ଆପଣ ସେଠି କ'ଣ କରିବେ ନା, ଡାଉନଲୋଡ଼ ଇଣ୍ଟିମେସନ୍ରେ କ୍ଲିକ୍ କରିକି ଆପଣଙ୍କର ମୋବାଇଲରେ ଗୋଟେ OTP ଆସିବ, ସେ OTPଟାକୁ ଭେରିଫାଏ କରେଇନେବେ। ଭେରିଫାଏ କରାଇଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଆପଣଙ୍କର ଡାଉନଲୋଡ଼ ହେଇଯିବ ଆପଣଙ୍କର ଇଣ୍ଟିମେସନ୍ ଲେଟରଟା। ସେଇଟା ନେଇକି ଆପଣ କଲେଜ ଯିବେ। କଲେଜରେ ଆପଣଙ୍କ ଆଧାର କାର୍ଡ଼, ଅଲ୍ ଡକୁମେଣ୍ଟ ସାର୍ଟିଫିକେସନ୍ ନେଇକି ସେଠି ରେଜିଷ୍ଟ୍ରେସନ୍ କରେଇ ନେବେ। ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଭିଡ଼ିଓଟିଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରିବେ।